କାହାଣୀ ଯାହା କହୁଥିବ ନା ସେ ଅନୁଯାୟୀ ହେଇଥିବ। ଇଂରେଜ କାହାଣୀ ମୁଁ କହିବି ଆଇ ଲଭ୍ ୟୁ। ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ ହେଲା ସମସ୍ତଙ୍କ ମନ ଭିତରେ ଆଶଙ୍କା ଥିଲା, ଆମେମାନେ ବି ଭାବୁଥିଲୁ କ'ଣ ଆଇ ଲଭ୍ ୟୁ କାହିଁକି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ନାଁ ଦିଆଯାଇଛି। କିନ୍ତୁ ସେ କାହାଣୀଟି ଏତେ ଓଡ଼ିଆ ଥିଲା, ଖାଣ୍ଟି ଓଡ଼ିଆ ଥିଲା, ଲୋକମାନଙ୍କ ମନକୁ ଛୁଇଁଲା। ସେଇ ଅନୁଭବଙ୍କର ପ୍ରଥମ ଚଳଚ୍ଚିତ୍ର ସୁପରହିଟ୍ ହେଇଥିଲା। ତେଣୁ ଲଭ୍ ଇନ୍ ଲଣ୍ଡନ ହୁଏତ ଏ କାହାଣୀରେ ଲଣ୍ଡନରେ କିଛି ଘଟଣା ଘଟୁଛି ଏବଂ ବହୁତ ବ୍ୟୟବହୁଳ ହୋଇଛି, କାହିଁକି ଲଣ୍ଡନ ଯାଇ ସୁଟ୍ କରିବା ଏତେ ସହଜ ସାଧ୍ୟ ନୁହଁ। ସେଥିପାଇଁ ମୁଁ ଜେବି ଫିଲ୍ମସ ଅମରା ଷ୍ଟୁଡ଼ିଓକୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଚଳଚ୍ଚିତ୍ରଟିଏ ବର୍ତ୍ତମାନ ସମୟ ପାଇଁ ସେମାନେ କରିପାରିଛନ୍ତି, ଲଣ୍ଡନ ଯାଇ ଏଟା ସୁଟ୍ କରିଛନ୍ତି, ଅନୁଭବକୁ କାଷ୍ଟ କରିଛନ୍ତି ଏବଂ ଜଣେ ବୟସରେ ବହୁତ କମ୍ ହେଲେ ବି ତାପସ ସର୍ଗରିଆ ଜଣେ ବହୁତ ଅଭିଜ୍ଞ ନିର୍ଦ୍ଦେଶକ, ଅନେକ ଅନେକ ହିଟ୍ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଦେଇଛନ୍ତି। ତ ଇଟ୍ ଇଜ୍ ଏ ଭେରି ବ୍ୟୁଟିଫୁଲ୍ ଟିମ୍ ଲଣ୍ଡନରେ ସୁଟ୍ କରିଛନ୍ତି, ନାଁ ଲଭ୍ ଇନ୍ ଲଣ୍ଡନ। ତେଣୁକି ଏଇଟା ପ୍ରେମ ଭିତ୍ତିକ ନିଶ୍ଚିନ୍ତ ଭାବେ କାହାଣୀ ଏବଂ ନିଶ୍ଚୟ ଆର ମ୍ୟୁଜିକ୍ ଆର ଲୁକ୍ ଆଣ୍ଡ ଫିଲ୍ ଆର ଏକ୍ଜିକ୍ୟୁସନ୍ ଆଣ୍ଡ ଅନୁଭବ ଏବଂ ଦୁଇ ନାୟିକାଙ୍କର ପରଫର୍ମାନ୍ସ ଭଲ ହେଇଥିବ ନିଶ୍ଚିନ୍ତ ଭାବେ। ତେଣୁ ଆଶା କରିବି ଏ ଚଳଚ୍ଚିତ୍ର ଲୋକମାନେ ଆସନ୍ତୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସବୁ ଚଳଚ୍ଚିତ୍ର ପରି ଏ ଚଳଚ୍ଚିତ୍ର ସେମାନେ ପ୍ରମୋଟ୍ କରିବେ ଏବଂ ଦର୍ଶକମାନେ ପୁଣି ଓଡ଼ିଆ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଫେରିବେ। ଜୟ ଜଗନ୍ନାଥ।